ପ୍ଲିଜ୍ ମିଛ ଆପଣ କହୁଛନ୍ତି ଆପଣ କହୁଛନ୍ତି ତାଙ୍କ ମା କହିଛନ୍ତି ସିବିଆଇ ତଦନ୍ତ ଦାବି କରିଛନ୍ତି ପ୍ଲିଜ୍ ସଜା ହେଇଛି ଟିକେ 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 ସଜା ହେଇଛି କାହାକୁ ସଜା ହେଇଛି କାହାକୁ ସଜା ହେଇଛି ସଜା ହେଇଛି ଗଣେଶ ବାବୁ ମୋ ଡିବେଟକୁ ବିନା କଣ ସଜା ହେଇଛି କଣ ସଜା ହେଇଛି ବିଚକତା କହୁଛନ୍ତି ଆପଣ କଣ ସଜା କିଏ କନଭିକ୍ସନ କୋଉ କୋର୍ଟ ସଜା ଦେଇଛି ତାଙ୍କୁ ତାଙ୍କ ପାଇଁ ମୃତ୍ୟୁ ହେଇଗଲା ତାଙ୍କୁ ହତ୍ୟା କରିଦେଲେ ବୋଲି ଅଭିଯୋଗ ହେଲା ଜାଣିନାହାନ୍ତି ସଜା ହେଇଛି ଜେଲଟା ସଜା ଦର୍ଶକ ବନ୍ଧୁ ଶୁଣନ୍ତୁ ଏ ଗଣେଶ ବାବୁ ବିଜେଡି ନେତା ମାନେ ବେସିକ ସେନ୍ସ ନାହିଁ କହୁଛନ୍ତି ସଜା ମାନେ କୋର୍ଟର ରାୟ ଆସିନି ସଜା ହେଇଗଲା ଆଜ୍ଞା ଜେଲ ଭିତରେ ମାରିଦେଲେ ତାଙ୍କୁ ତାକୁ ଚବାଇ ମିଛ ଯଦି କହିବେ ତାକୁ କେହି କରିବେ ମିଛ ମମତା ରାୟ ମିଳିଗଲା ମିଛ କନଭିକ୍ସନ ରେଟ 10 ଏ ମିଛ ଆମେ ସବୁ ମିଛ ଆପଣ ଏକା ସତ୍ୟବାଦ ଆପଣ ମିଛ ଯଦି କହିବେ ତାକୁ କେହି କହିବେ କୋଉ ଗୋଟେ କଥା ମୋର ମିଛ ନାଇଁ ଆପଣ କୁହନ୍ତୁ କୋଉଟା ମୋର ମିଛ କୋଉ ତଥ୍ୟ ମୋର ମିଛ କୁହନ୍ତୁ ଆପଣ କହୁଛନ୍ତି କାହାକୁ ନିଆ ଯାଇ ନାହିଁ ବା କାହାକୁ ନିଆ ହେଇଛି ସାର ଗୋଟେ କଥା କହୁଛନ୍ତି ବା କହିଲି 9.3 କନଭିକ୍ସନ ରେଟ 100 ଜଣ 91 ଜଣ ଖସି ଯାଉଛନ୍ତି ଏଇଟା ମିଛ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତଥ୍ୟ ମିଛ ଆପଣ ମିଛ କହୁନା ନ୍ୟାୟ ପାଇଛନ୍ତି ଯଦି ଜଣେ କିଏ ପାଇଛି ମୁଁ ତ ତଥ୍ୟ ଦଉଛି ସମସ୍ତେ ଆପଣ ପରୀକ୍ଷା ସେ ନ୍ୟାୟ ପାଇଲେ କଣ ନ୍ୟାୟ ପାଇଲେ ଯାଇତା ମାଗ ପଛରେ ନ୍ୟାୟ ପାଇଛି ମାଗ ନ୍ୟାୟ ପାଇଛି କଣ ମାଗର ନ୍ୟାୟ ପାଇଲେ ପ୍ରତାପ ଜେନା ପ୍ରତାପ କନସ୍ପିରେଟର କେ ପ୍ରତାପ ଜେନା ନ୍ୟାୟ କିଏ କାଟିଥିଲା ମମିତା କେସରେ ନ୍ୟାୟ ପାଇଲେ ନ୍ୟାୟ ପାଇଲେ ପରୀକ୍ଷା ଆପଣ ଜାଣିଛନ୍ତି ତାର ଯୋଉ ଦିନ 12 ଦିନ ଥିଲା ତାର 12 ଦିନ ଦିନ ନୟାଗଡ଼ ପୁଲିସ ତା ବାପା ମାଆକୁ ଉଠେଇ ନେଇକି ରାତି 2 ପର୍ଯ୍ୟନ୍ତ ବସେଇଲା ସେ ଟିକେ ଦେଇପାରିଲେନି ଶ୍ରାଦ୍ଧ ଦିଅନ୍ତି ଖାଇବା ପାଇଁ ଦିଅନ୍ତି ସେତିକି ବି ଦେଇପାରିଲେନି ସେତିକି ବି ଦେଇପାରିଲେନି ତା ବାପା ମା ତାଙ୍କ ବାପା ମାଆଙ୍କର ପଲିଗ୍ରାଫ ଟେଷ୍ଟ ହେଲା ହ୍ୱେରାଜ ବାବୁଲି ନାୟକ ଜାନାର ଅଭିଯୋଗ ଆସିଥିଲା ତାର ପଲିଗ୍ରାଫ ଟେଷ୍ଟ ହେଲାନି ଏହା ତଦନ୍ତ କରୁଥିଲେ ଚାପ ପକାଉଥିଲେ ଅରୁଣ ସାହୁ ଚିଲେଇ ଚିଲେଇ କହୁଥିଲେ ବିନ୍ଦୁ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେଉଁ କଥା ଆସୁଛି ଜୋରେ ଜୋରେ ଚିଲେଇ କହିଲେ ସତଟା କେବେ ମିଛ ହେଇଯିବନି କି ରାଧାକୃଷ୍ଣ ଶ୍ରୀମନ୍ଦିର ଶ୍ରୀ ହଉଛନ୍ତି ଲକ୍ଷ୍ମୀ ନବୀନକୁ ଦେଇଛନ୍ତି ତେଣୁ ମହିଳାଙ୍କୁ ସମ୍ମାନ ମହିଳା ହଉଛି ସବୁଠୁ ବନ୍ଦନୀୟ ପରା ନବୀନକୁ ଦେଇଛନ୍ତି ମହିଳା ଟିକିରି ପୀଡ଼ିତାକୁ ଦେଇଛନ୍ତି କୁନ୍ଦୁଲି ପୀଡ଼ିତାକୁ ଦେଇଛନ୍ତି ମମିତାକୁ ଦେଇଛନ୍ତି ନବୀନ ବାବୁ ଯାହା କରିଛନ୍ତି କାହାକୁ ଦେଇଛନ୍ତି କହୁନାହାନ୍ତି କାହାକୁ ମତେ 5 କେସ୍ କହିଲେ ଯୋଉଠି ନ୍ୟାୟ ଦେଇଛନ୍ତି 5 କେସ୍ କୁହନ୍ତୁ ଆପଣ ଶୁଣନ୍ତୁ ମୁଁ କହିସାରେ କହିଲି ନ୍ୟାୟ ନାଇଁ ଆପଣ ଯୋଉଟା କହିଛନ୍ତି ସମସ୍ତେ ଜାଣିଛନ୍ତି ଯୋଉଟା ଯୋଉଟା ଆପଣ ପଦକ୍ଷେପ ନେଇଛନ୍ତି ଆପଣଙ୍କ ସରକାର ସେଟା କ'ଣ ଯୋଉ ବର୍ତ୍ତମାନ କହିଲେ 25-3 ପଦକ୍ଷେପ କ'ଣ ପଦକ୍ଷେପ ନେଲେ ସରକାର 4 ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଚ୍ୟାଲେଞ୍ଜ କରୁଛି ଗୋଟେ ବି କେସ୍ରେ ଗୋଟେ ବି ହାଇ ପ୍ରୋଫାଇଲ୍ କେସ୍ରେ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ କିମ୍ବା ଆପଣଙ୍କ ବିଜେଡି ନେତ୍ରୀ କୋଉମାନେ ନିର୍ଦ୍ଦେଶ ଦେଇଛନ୍ତି କଥା ହେଇଛନ୍ତି ଡାଇରେକ୍ଟ ଏସ୍ପିଙ୍କ ସହିତ ଗୋଟେ ଏକ୍ସାମ୍ପଲ୍ ଦିଅନ୍ତୁ ଓନ୍ଲି ୱାନ୍ ଏକ୍ସାମ୍ପଲ୍ ଗୋଟେ ଏକ୍ସାମ୍ପଲ୍ ଦିଅନ୍ତୁ ଏଠି ପ୍ରଭାରୀ ପରିଡ଼ା କଥା ହେଲେ ନିର୍ଦ୍ଦେଶ ଦେଲେ ଗୋଟେ ଏକ୍ସାମ୍ପଲ୍ ଦେଲେ ମମତା କେସ୍ରେ କରିଛନ୍ତି ପରୀ କେସ୍ରେ କରିଛନ୍ତି ସବୁ କେସ୍ ହେଇଛି କିଛି କୋଉଠି କହିନାହାନ୍ତି ବିଲକୁଲ ମିଛ ଆରେଷ୍ଟ ହେଇ ସଜା ମଧ୍ୟ ହେଇଛି ଆଜ୍ଞା ଭୁଲ କ'ଣ ଯଦି ଗଣମାଧ୍ୟମ ଶୁଣିବେ ଯଦି ଗଣମାଧ୍ୟମ ବହୁ ଲୋକ ସେଥିରେ ଅଛନ୍ତି ପ୍ଲିଜ ଯଦି ଗଣମାଧ୍ୟମରେ ଖବର ଯଦି ଗଣମାଧ୍ୟମରେ ଖବର ଆସିନଥାନ୍ତା ସେ କେସ୍କୁ ଏସ୍ପି ଚାପି ଦେଇଥିଲେ ଆପଣ ଜାଣିନାହାନ୍ତି जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।